ସେଇ ସାଗରର ତୀରେ ସେଇ ସାଗରର ତୀରେ ମନ ଯେବେ ତତେ ଝୁରେ ଆଙ୍କିଦିଏ ମୁଁ ହିଁ ତୋ ପ୍ରତିଛବିକୁ ମୋ ମନର କାନଭାସରେ ମୋ ମନର କାନଭାସରେ ସେଇ ସାଗରର ତୀରେ ହାତ ଯେବେ ତୋର ଧରେ ଆଖି ମୋର ଦୁଇ ବୁଝି ହୋଇଯାଏ ତୋ ଦେହର ସ୍ପର୍ଶରେ ତୋ ଦେହର ସ୍ପର୍ଶରେ ସେଇ ସାଗରର ତୀରେ ଆଣିଥିବା ସେଇ ସତେଜ ଗୋଲାପ ଖଞ୍ଜି ଦିଏ ଯେବେ ତୋ ଗଭାରେ ଦେଖି ତୋର ହସ ମନ ଉଲ୍ଲସିତ ପ୍ରାଣ ଯେ ହୃଦୟ ଭରେ ପ୍ରାଣ ଯେ ହୃଦୟ ଭରେ ସେଇ ସାଗରର ତୀରେ ଫୁଲର ମହକ ଭରିଯାଏ ଦେହେ ଅଦିନେ ବରଷା ଝରେ ସପ୍ତ ରଙ୍ଗ ନେଇ ସେହି ପ୍ରୀତିମୟୀ ମନ ଯେ ରଞ୍ଜନ ଭରେ ମନରେ ରଞ୍ଜନ ଭରେ ସେଇ ସାଗରର ତୀରେ ସେଇ ସାଗରର ତୀରେ।